ଝିଅ ଏଠି ଆସୁନା, ତାଙ୍କ ଯେ କିଛି ଲାଜ ନାହିଁ, ଆସ। ନାରୀ କି ଅସମ୍ମାନ ଚଳିବ ନାହିଁ, ନାରୀ କି ଅସମ୍ମାନ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ରାଜଧାନୀରେ ନାରୀ କି ଅସମ୍ମାନ ଚଳିବ ନାହିଁ, ଓଡ଼ିଶାରେ ନାରୀ କି ଅସମ୍ମାନ ଚଳିବ ନାହିଁ, ଓଡ଼ିଶାରେ ନାରୀ କୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ବହି ଜଳିବ, ଯଦି ଚଳିବ ବହି ଜଳିବ। ଓଡ଼ିଶା ରାଜନୀତିରେ ନାରୀ କୁ ଅସମ୍ମାନ ଚଳିବ ନାହିଁ, ଓଡ଼ିଶା ରାଜନୀତିରେ ନାରୀ କୁ ଅସମ୍ମାନ ଚଳିବ ନାହିଁ, କଂଗ୍ରେସ ଭବନରେ ନାରୀ କୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଦେଖନ୍ତୁ ଆଜ୍ଞା, ମହିଳା ଥାନାର ଦ୍ୱାରସ୍ଥ ଏଇଥିପାଇଁ ହେଇଛି, ଆପଣମାନେ ଜାଣିଛନ୍ତି ମୋତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ। କ'ଣ ମୋର ବଞ୍ଚିବାର ଅଧିକାର ନାହିଁ ସମାଜରେ? ମୋର କିଛି ବଞ୍ଚିବାର ଅଧିକାର ନାହିଁ? ଆଜି ଆପଣମାନେ ମୋ ଜାତିକୁ ନେଇକି କହୁଛନ୍ତି, ଗରିବମାନଙ୍କୁ ନେଇକି କହୁଛନ୍ତି, ଆପଣମାନେ କୁଆଡ଼େ ଯାଉଛନ୍ତି ଆଜ୍ଞା? କାହିଁ ଗରିବମାନଙ୍କ ଦେହରେ ଠିଆ ହେଉନାହାନ୍ତି? ଏଇ ନିଶ ମହାରଣା ଷ୍ଟେଜ୍ ଉପରେ ଲଙ୍ଗଳା ହେଇକି ନାଚି ଥାଇପାରେ, କିନ୍ତୁ ସବୁ ଗରିବମାନଙ୍କ ପାଖରେ ଏଇ ନିଶ ମହାରଣା ଠିଆ ହେଉଛି, ସେତେବେଳେ କୁଆଡ଼େ ଯାଉଛ ନେତ୍ରୀମାନେ, କୁଜି ନେତ୍ରୀ ତୁମମାନେ କୁଆଡ଼େ ଯାଉଛ? ନାରୀକୁ ରାଜଧାନୀ ଅସମ୍ମାନ କରାଯାଉଛି, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ରାଜନୀତିରେ ବହି ଜଳିବ, ଗୋଟେ ନାରୀ ଦେବୀ କହିଲେ ଚଳେ, ଲକ୍ଷ୍ମୀ କହିଲେ ଚଳେ। ନାରୀକୁ ଯଦି କଂଗ୍ରେସ ଭବନ ସାମ୍ନାରେ ଇଜ୍ଜତ ଦେବେନି, କଂଗ୍ରେସ ଯେତେବେଳେ ଇଲେକ୍ସନରେ ଭୋଟ ନଉଛି, ମା ଭଉଣୀ ଆଜ୍ଞା କହୁଛି, ତାପରେ ମା ଭଉଣୀକି କେମିତି ସମ୍ମାନ କରୁଛି କଂଗ୍ରେସ ଭବନରେ, ଆପଣମାନେ ଭିଜୁଆଲ ନିଜେ ଦେଖିଥିବେ। ଦୟା କରିକି ଯୋଉ ସ୍ତ୍ରୀ ଲୋକ, ଜଟାଧାରୀ ସ୍ତ୍ରୀ ଲୋକ ଶ୍ରେୟା ପଣ୍ଡା ଆଉ ସୁଭଦ୍ରା ସୋସିଆଲ ମିଡ଼ିଆରେ ଯେମିତି କହିଛନ୍ତି, ନିଜେ ଭୁଲ ପ୍ରାର୍ଥନା କରନ୍ତୁ, କାହିଁକି ନା ମୋ ଜାତିକୁ ନେଇକି କହିବାର କାହାର ଅଧିକାର ନାହିଁ, ଗଭର୍ଣ୍ଣମେଣ୍ଟ ରାଇଟ୍ସ ଦେଇନି ଯେ କାହା ଜାତିକି ନେଇକି କହିବା ପାଇଁ। ଆଜି ମୋ ଜାତି କହିଛନ୍ତି, ଆଜି ମା ମାନଙ୍କୁ କହିପାରିବେ, ଆଜି ଆଉ କାହାକୁ କହିପାରିବେ? ଆଜ୍ଞା ଆପଣ ନିଜେ କୁହନ୍ତୁ, କିଏ ଅପବିତ୍ର କରୁଛି? ଯେତେବେଳେ ଭୋଟ ପାଇଁ ଯାଉଛ ଇଲେକ୍ସନ ଟାଇମରେ, ସେତେବେଳେ କ'ଣ ଅପବିତ୍ର ତମକୁ ଜଣା ପଡ଼ୁନି ମଣିଷ ପବିତ୍ର କି ଅପବିତ୍ର? ତମେମାନେ କଂଗ୍ରେସ ଭବନରେ ହୋଲିରେ ମଦ ପିଇକି ନାଚିବ, ସେଇଟା ତମ ପାଇଁ ଠିକ, ସେଇଟା ତମ ପାଇଁ ରାଇଟ୍ସ, ସେଇଟା କ'ଣ ତମ ପ୍ରାଇଭେଟ ପ୍ରପର୍ଟି? ସେଇଟା ହେଉଛି ପବ୍ଲିକ ପ୍ରପର୍ଟି, ପବ୍ଲିକ ସେଠିକି ଯାଇପାରିବେ, ତମେ ରୁକିବା ପାଇଁ କିଏ? ୟାର ଜବାବ ମୋତେ କଂଗ୍ରେସର କୁଜି ନେତ୍ରୀ ସୁଭଦ୍ରା ଆଉ ଶ୍ରେୟା ପଣ୍ଡା ରଖିପାରିବ କି? ଯଦି ପାରିବନି ତାହେଲେ କ'ଣ ପାଇଁ ଆରମ୍ଭ କରୁଥିଲା, କହୁଥିଲା ନିଶ ମହାରଣା ହାଇଲାଇଟ୍ ହେଉଛି? ଆଜ୍ଞା ଆପଣମାନେ ଜାଣିଛନ୍ତି ନିଶ ମହାରଣା କେତେ ହାଇଲାଇଟ୍? 4.5 କୋଟି ଓଡ଼ିଆ ଜାଣିଛନ୍ତି ଆଜ୍ଞା, କିଏ ହେଲା, କିଏ ହାଇଲାଇଟ୍ ହେଲା ଆପଣମାନେ ଜାଣିଛନ୍ତି? ସେ ଜାଗାରେ ନିଶ ମହାରଣା ଭଦ୍ର ହେଇକି ଆସିଲା କି ଅଭଦ୍ର ହେଇକି ଆସିଲା ଆପଣମାନେ ଜାଣିପାରିଲେନି? ଚୁପ୍ ହେଇକି ଆସିଲି, ରଙ୍ଗର ପର୍ବ ଥିଲା, ଭାଇଚାରାର ପର୍ବ, ଗୋଟେ ଭାଇ କତିକି ଭଉଣୀ କଲର ଖେଳିବାକୁ ଆସିଥିଲା, ଖେଳିଲି ବି ମଧ୍ୟ ଆଜ୍ଞା। ଆପଣମାନେ ଯେଉଁମାନେ ସହି ନ ପାରିଲେ ମୋତେ ବିରୋଧ କଲେ, ସେମାନେ କିଏ ମୋତେ ବିରୋଧ କରିବା ପାଇଁ କଂଗ୍ରେସର? ସେ ଜଟାଧାରୀ ମାଇକିନା ଯିଏକି ଶ୍ରେୟା ପଣ୍ଡା, ସିଏ କିଛି ନୁହେଁ କଂଗ୍ରେସର, ଫିର୍ ବି ମୋତେ ବିରୋଧ କଲା, କାହିଁକି, କ'ଣ ପାଇଁ? ଏଇଟା ସାରା ଓଡ଼ିଶାବାସୀ ଆପଣ ବି ଦେଖନ୍ତୁ, ଏ ନିଶା ନଷ୍ଟ ଚରିତ୍ର ବୋଲିକି କେମିତି ଜାଣିଲ? ତା ସାର୍ଟିଫିକେଟ ଦିଅ, ଦିଅ, ଆଜି ମୁଁ ମାଗୁଛି, ଦରକାର ପଡ଼ିବ ରାଜ୍ୟ ରାସ୍ତାରେ ଓହ୍ଲାଇବ ନିଶା ମରଣା, ତା ସାର୍ଟିଫିକେଟ ଦିଅ, ଚାଲ ତୁମମାନେ ସମ ହସ୍ପିଟାଲକୁ, କେତେ କେତେ ରୋଗୀ ମରଣ ସହିତ ଲଢୁଛନ୍ତି, ମୁଁ ବି ଦେଖିବି ତମେମାନେ କେତେ ସାହାଯ୍ୟ କରୁଛ। ରାଜଗାଦିରେ କୁଜି ନେତା ଦେଖାଇ ହେଉଛ, ଏଇ ନିଶା ମରଣା ନିଜ ପେଟରୁ କାଟିକି ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ସେତେବେଳେ କାହାକୁ ଦେଖାଯାଉନି? ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ନାରୀ, ମୋର ଗଭର୍ଣ୍ଣମେଣ୍ଟର ରାଇଟ୍ସ ଅଛି, ଯଦି ରାହୁଲ ଗାନ୍ଧୀ ଆସି ମନା କରିବେ କଂଗ୍ରେସ ଭବନକୁ ଆସିନି, ଆମର ପ୍ରାଇଭେଟ ସମ୍ପତ୍ତି ଆମେ ଯିବୁନୁ ଆଜ୍ଞା, କାହିଁକି ନା ପବ୍ଲିକ ହେଉଛନ୍ତି ଯେ ପବ୍ଲିକକୁ ନେଇକି ସେମାନେ, ପବ୍ଲିକକୁ ନେଇକୁ ସେମାନେ ରାଜନୀତି କରୁଛନ୍ତି ଆଜ୍ଞା। ପବ୍ଲିକ ଯେତେବେଳେ ଭୋଟ ପାଇସାରୁଛନ୍ତି, ଯେତେବେଳେ ପବ୍ଲିକ ଆଣ୍ଡରେ ଗୋଇଠା ମାରି ଛାଡ଼ୁଛନ୍ତି, ଏଇଟା ତାର ଉଦାହରଣ ସ୍ୱରୂପ ମୁଁ ନିଜେ ନିଶା ମହାରଣା। କଂଗ୍ରେସ ଭବନରେ ସବୁ ଲୋକ 4.5 କୋଟି ଓଡ଼ିଆ, ଯୋଉ ତମେ ତାଙ୍କ ସାମ୍ନାରେ ମୋତେ ଧକ୍କା ମାରିକି
मु अभिशब्द होची जो माने मते निंदा अपमान करिचो बहुत जल्दी भगिबो तमे समिति आउ किछि नाही कांग्रेस रो तमे केतडा कुजी नेत्री अछो तमो लागि कांग्रेस बुढी गला आ गया बुढी गला बाइकॉट कांग्रेस बाइकॉट तू है तू।